ବେଲେ ଇବ୍ରାହିମ୍ ଭାଇ ତେଲ ଆଜ୍ଞା ସାଜିଦାର ସାଜିଲେ ତେଲେ ଆଜ୍ଞା ଜିନ୍ଦଗି ଗରିବଲା ବୋଲି ଆଜିଆ ତେଲେ ସାଚା ନିହତ ଆଜ୍ଞା ଜିନ୍ଦଗି ଗରିବଲା କହିଲେ ଆଜ୍ଞା ହନ ଠିଆ ଫସା ଆଜ୍ଞା ଦନ ଦଲତ ଦିଲ ଦେଲାଲା ତେଲେ ଜିନ୍ଦଗି ଗରିବଲା ବୋଲି ତେଲେ ଆର ମା ବାପେ ସାଜିଦାର ମା ବାପେ କୁରାନ ଶରୀଫ ଦରିଆରେ ବୁଆଦା କରାଇ ବିଶ୍ୱାସ କରାଇ ତେଲେ ଆଜ୍ଞା ଦୁନ ଠିଆ ଫସା ହାଇରେ ଆର ଗଜାମାରେ ବିହା ସାଦି ଦେଖାଲା ଇଏ ତେଲେ ବିହା ସାଦି ଦିଆରେ ତେଲେ କୁରାନ ଶରୀଫ ଦରିଆରେ ବିଷବ ଦିଏ ଦେହି ହିସାବ ଟକଲ ବେଗିନ ଆସେ ତେଲେ ହାସ ଗରି ସୋସିଆଲ ମିଡ଼ିଆ ମତେ ବେଗିନ ଭାବିବା ତେଲେ ଗାଙ୍ଗୀଙ୍କର ଆଜିଆ ସାତ ତାରିଖ ତେଲେ ଫାଷ୍ଟ ମାସ ଦିଆ ଦର ବାସ ଗାଙ୍ଗୀ ମହାଦେବ ରୋହିଙ୍ଗ୍ୟା ସନ ହାବି ଚ୍ୟାନେଲ ତେଲେ ତେଲେ ଇବ୍ରାହିମ ଇବ୍ରାହିମ ବୋଲି ମଣ୍ଡୁର ଗଜଣ୍ଡିଆର ଫାସଣ୍ଡାର ଗଜଣ୍ଡିଆ ଫାସଣ୍ଡାର ଗଜଣ୍ଡିଆ ତେଲେ ମୋର ତ ନା ବୋଲି ଇବ୍ରାହିମ ତେଲେ ସାଜି ଦେଲେ ମଣ୍ଡୁ ଦନ ନର୍ମଲ୍ୟା ନହରାର ତେଲେ ମାୟା ଭଣ୍ଡ ସାଜିଦା ବେଗମ ତେଲେ ମାୟା ଭର ବାହନା ବୋଲି ଦିଲ ମହମ୍ମଦ ମା ନାମ ବୋଲି ରେହେନା ତେଲେ ଫାଜବନ ଶୁଣ ଆର ସାଜି ଦେଲା ତେଲେ ମାୟା ଭାତ ଦୁବାଇ ଆସେ ଏବେ ଆସ ଦିଅର ଆରୋଗ୍ୟ ଭାଇ ଆସେ ଦେଶ ବାଙ୍ଗଲାଦେଶର କୁଥୁ ପାଲ ଆସେ ତେଲେ ମାୟା ଭାତାକେ ଦିଏ କୁଥୁ ପାଲ ତେଲେ ଜେଫ ହବ ବିହା ଜେଫ ହବ ଫାରାର ତେଲେ ଲାଲା ତେଲେ ଆଜି ଇବ୍ରାହିମ ଭାଇ ସାଜିଦାରେ କୁରାନ ଶରୀଫ ଦରିଆରେ ବିଷ ଦିଆ ବା ଆଜି ଖେଳଲା ତେଲେ ମଲ ମଲ ହାଲାଲ ଜିନିଷ ହାଲାଲ ଲଗିଲି ଗଇ ତେଲେ ଜାଣନ୍ତୁ ଇବ୍ରାହିମ ଭାଇ କି ହସ ସାଜିଦାରେ ইব্রাহিম সাল সাজিদারে কোরআন শরীফ দি বিশ্বাস দিয়ে ইব্রাহিম সাল সাজিদারে কোরআন শরীফ বিশ্বাস দিয়ে
ही मरे मैं खा गोली तू साजिदा तू साजिदा तू साजिदा ये आनो बन की गोली अल्लाह कलम तोरी बिशाई देले तू साजिदा ये आन की गोली अल्लाह कलम तोरी बिशाई देले लाला तेरे आगे बिरहन दोषाई जारी क्यों सो বিরাহী মরে হাঁদাই ফালি কুরআন শরীফ ধরি বিষাই দেলি বিরাহী বাইরে হাঁদাইলি আল্লাহ রসুল তুই নবাবেলি এ বিরাহী সাল সাজিদারে কুরআন শরীফ ধরি বিষাই দে বিষয় দিয়ে এ বিরাহী সাজিদারে।